କଥାରେ ଅଛି ଜଳ ବହୁଳେ ସୃଷ୍ଟି ନାଶ ଜଳ ବିହୁନେ ସୃଷ୍ଟି ନାଶ ଏପରି କିଛି ଘଟଣା ଦେଖିବାକୁ ମିଳିଛି। ପାଣି ପିଇବା ପାଣି ପାଇଁ ସମସ୍ୟା ଦେଖାଦେବାରୁ ରାୟଗଡ଼ା ବ୍ଲକର କାର୍ଲାକଣା ଯେଉଁ ଗ୍ରାମ ଅଛି କାର୍ଲାକଣା ପଞ୍ଚାୟତର ଅଙ୍ଗୁରୁ ଗ୍ରାମର ଗ୍ରାମବାସୀ ମାନେ ଏଠାରେ ଯେଉଁ ଜେକେରୁ କେସିଂପୁର କଲ୍ୟାଣ ସିଂହପୁର ରାସ୍ତାକୁ ଅବରୋଧ କରି ବସିନି ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଲୋକମାନେ ଯେଉଁ ଖରା ମୁଣ୍ଡ ଫଟା ଖରା ବର୍ତ୍ତମାନ ଯଦି କହିବା ସମୟ 11ଟା ପରେ ହେଲାଣି ସମୟ ମୁଣ୍ଡ ଫଟା ଖରାରେ ଲୋକମାନେ ପାଣି ମୁନ୍ଦାଇ ପାଇଁ ଏଠାରେ ରାସ୍ତା ଅବରୋଧ କରିଛନ୍ତି। ଯଦି କହିବା ରାଜ୍ୟ ସରକାର ଘରେ ଘରେ ଜଳ ଯୋଗାଣ କରିବା ପାଇଁ ଯେଉଁ ମିଥ୍ୟା ଡିଣ୍ଡିମ ପିଡ଼ୁଛନ୍ତି ତାହାର ନିଚ୍ଛକ ଦୃଶ୍ୟ ଆଜି ଏଇ ରାସ୍ତାରେ ପ୍ରତିପାଦିତ ହେଉଛି। ଲୋକମାନେ ଏଇଠି ପାଣି ପାଇଁ ଡହଳ ବିକଳ ଛଟପଟ ହେଉଛନ୍ତି ଆଉଟ୍ ପାଉଟ୍ ହେଉଛନ୍ତି ଖରାଦିନେ ତଥାପି ପାଣି ଟୋପେ ପାଇପାରୁନାହାନ୍ତି। ଦୀର୍ଘ 7 ଦିନ ହେବ ଏ ଗ୍ରାମବାସୀମାନେ ପାଣି ନ ପାଇ ଯେତେବେଳେ ବାଧ୍ୟ ହୋଇ ପ୍ରଶାସନର ଦ୍ୱାରସ୍ଥ ହୋଇ ଫେଲ୍ ମାରିଥିଲେ ତାପରେ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି। ତା ଫଳରେ ଉଭୟ ପଟରେ ଗାଡ଼ି ମଟର ଶହ ଶହ ଗାଡ଼ି ମଟର ବନ୍ଦ ହୋଇ ପଡ଼ିଛି। ତେବେ ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କର କାହିଁକି ଏପରି ସମସ୍ୟା ଆସିଲା ଆଉ କ'ଣ ପାଇଁ ସେମାନେ ବାଧ୍ୟ ହୋଇକି ରାସ୍ତା ଅବରୋଧ କଲେ ଭାଇ କହିବ କେତେ ଦିନ ହେଲା ତୁମେ ପାଣି ପାଇନ ଗାଁରେ କ'ଣ ଅସୁବିଧା ସବୁ ହେଉଛି ସେଥିପାଇଁ ଟିକେ କହିବ। ଆଜ୍ଞା ଦେଖନ୍ତୁ ସପ୍ତାହଟେ ହେଲା ପାଣି ନାହିଁ ଆଜ୍ଞା। ଆଗରୁ ଦୀର୍ଘ ଦିନ ତ କହି ଆସୁଛୁ ବର୍ଷ ବର୍ଷ କହି କରି ଅଭିଯୋଗ କରି ଆସୁଛୁ ଲେଖାପଡ଼ କାଗଜ ସିରିଗଲା ସିନା ଏବେ ପର୍ଯ୍ୟନ୍ତ ଆମକୁ ସଫଳତା କିଛି ନାହିଁ। ସପ୍ତାହଠୁ ଆଜି ପାଣି ତୁପେ ନାହିଁ ବୋଲି ଆଜି ବିଚ୍ ରାସ୍ତାରେ ଆମେ ହୁଲିଲୁ। ଆମର ଆଙ୍ଗୁରୁ କେରଲା କ'ଣ ପଞ୍ଚାୟତ ରାୟଗଡ଼ା ବ୍ଲକ ରାୟଗଡ଼ା ଜିଲ୍ଲା ବିଡ଼କ କହିଲୁ ଜିଲ୍ଲା ପରିଷଦ କହିଲୁ ସରପଞ୍ଚ କହିଲୁ ୱାର୍ଡ଼ ମେମ୍ବର କହିଲୁ ଆଉ କାହାକୁ କହିବୁ କୁହନ୍ତୁ ଆଜ୍ଞା। ଲେଖି କରି କାଗଜ ଦେଲୁ ଆଉ କ'ଣ କାହାକୁ କହିବୁ କୁହନ୍ତୁ ଆଉ କ'ଣ କରିବୁ କୁହନ୍ତୁ। ଆମେ ମରିବୁ ନା ବଞ୍ଚିବୁ ପାଣି ପାଇଁ ସମସ୍ୟା କାଲି ନବୀନ ପଟ୍ଟନାୟକ ବୋଟ ବଡ଼ ବଡ଼ଟା ମାରିଛି ଜଳ ଜର୍ଜନ ସତସନ ବୋଲି ଆଉ ପୋଷ୍ଟର ରହିଯାଇଛି ସିନା ପାଣି ମିଳିପାରୁନି ଟୁପେ। ତେବେ ଶୁଣୁଥିଲେ ପ୍ରତିକ୍ରିୟା ଗ୍ରାମବାସୀମାନେ କିପରି ଭାବରେ ତାଙ୍କର ଯେଉଁ ଦୁଃଖ ଆଉ ଉତ୍ତ୍ୟକ୍ତ ପ୍ରକାଶ କରିଛନ୍ତି। ତେବେ ଆମେ ସେ ଦେଖୁଥିବେ ଏଠି ହାଣ୍ଡି ମାଠିଆ ସବୁ ଥୁଆ ହେଇଛି ରାସ୍ତା ଉପରେ ବିଚ୍ ରାସ୍ତା ଉପରେ ଲୋକମାନେ ରାସ୍ତା ଅବରୋଧ କରି ବସିନି ଶହ ଶହ ଗ୍ରାମବାସୀ ଏଠାରେ ଅବରୋଧ କରିଛନ୍ତି ରାସ୍ତା। ତେବେ ଆମ ସାଙ୍ଗରେ ମହିଳାମାନେ ମଧ୍ୟ ଅନେକ ମହିଳା ଏ ଖରା ତରାରେ ବସିଛନ୍ତି। ମହିଳାମାନଙ୍କୁ ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା ରହିଛି କାହିଁକି ସେମାନେ ରାସ୍ତା ଅବରୋଧ କରି ବସିଛନ୍ତି। କହିବ ମା ତୁମେ କାହିଁକି ଆଜି ରାସ୍ତା ଉପରେ ବସିଛ? ଆମେ ପାଣିର ଅସୁବିଧା ପାଇଁ ରାସ୍ତା କଡ଼ରେ ବସିଛୁ। କେତେ ଦିନ ହେଲାଣି ତମ ଗାଁରେ ପାଣି ପହଞ୍ଚୁନି? ଆମ ଗାଁରେ ସପ୍ତାହଟି ହେଇଗଲାଣି କିନ୍ତୁ ଏଯାଏଁ ଆମର କିଛି କିଏ ଭଲ କରି ଦେଇନାହାନ୍ତି। ଖାଣ୍ଡି କହିଲେ କି 2 ଦିନ ପରେ ଖରା ହବ ବୋଲି କହିଲେ ଏଯାଏଁ କିଏ ଆସିନାହାନ୍ତି। ସରପଞ୍ଚ କହିଲେ ପରେ କହୁଛନ୍ତି କି ଭଲ ତ କରା ହେଇଯିବ କାହିଁକି ରାସ୍ତା କଡ଼େ ଆସିକରି ବସିଛ ବୋଲି କହୁଛନ୍ତି। କିନ୍ତୁ ସରକାର ନାହିଁ ସରକାର କହୁଛନ୍ତି ସବୁ ଗାଁକୁ ପାଣି ଆମେ ଦଉଛୁ ନଳରେ ପାଣି ଘରେ ଘରେ ଦଉଛୁ କାହିଁ ତମ ଗାଁକୁ ପାଣି ଯାଇନି? ନାଇଁ ସେଟା କେବଳ ମିଛ ସ୍ୱପ୍ନ ଦେଖେଇ ଦେଇକରି ଆମକୁ ଖଟରେ ଶୁଆଇ ଦଉଛନ୍ତି। ସରପଞ୍ଚ ନେତାମାନେ ଭୋଟ ଦେଲା ନେଲା ବେଳକୁ ମାତ୍ରକ କୋଣକୁ ଗାଁ ଚିହ୍ନି ଦେଉଛନ୍ତି। ଲୋକର ଅସୁବିଧା ହେଲା ବେଳକୁ ମାତ୍ରକ ଗାଁ ଚିହ୍ନି ପାରୁନାହାନ୍ତି କେବଳ ରାସ୍ତା କଡ଼କୁ ଚିହ୍ନି ପାରୁଛନ୍ତି। ସେ ସରକାର ଗଲା କେଉଁଠି? ଲୋକର ଅସୁବିଧା ଯଦି ବୁଝୁନାହିଁ ସେ ଇଲେକ୍ସନ୍ ବେଳକୁ ମାତ୍ର କହିବ ମୁଁ ତମ କୋଳରେ ଜନ୍ମ ହେଲି ତମ ଲୁହ ମୋତେ ପୁଛିଛ ମୁଁ ତମ ପୁଅ ତମେ ମୋର ମା ବୋଲି କହିବ ଆଜି କାହିଁ ସେ ନେତା ସେ ମନ୍ତ୍ରୀ କାହିଁ ସେ ନବୀନ ସରକାର କାହିଁ? ଭୋଟ ଦେଲା ବେଳକୁ ମାତ୍ର ନିଜର ବୋଲିକି ସ୍ୱପ୍ନ ସମସ୍ତଙ୍କୁ ସ୍ୱପ୍ନ ଦେଖେଇକରି ବୁଲିବେ ଲୋକର ଅସୁବିଧା ବେଳକୁ ମାତ୍ର କାହିଁକି କିଏ ସମ୍ମୁଖୀନ ହେବେ ନାହିଁ? ହଁ ଏଥର ଆସିବେ ବୋଲେ ଛପର ସାଙ୍ଗରେ ଛେଚା ଦେବୁ ଆସନ୍ତୁ ଲୋକର ଅସୁବିଧା ଯଦି ପୂରଣ ନ କରିବାକୁ ଯେପର୍ଯ୍ୟନ୍ତ ଆମର ଯଦି ଏ ପାଣିର ସମସ୍ୟା ସମାଧାନ ହେବ ନାହିଁ ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା କଡ଼ରେ ବସିଥିବୁ। ଶୁଣୁଥିଲେ ମହିଳାଙ୍କ ପ୍ରତିକ୍ରିୟା ଯେ ଭୋଟ ସମୟରେ ଇଲେକ୍ସନ୍ ସମୟରେ ସମସ୍ତେ ଦେଖା ଦିଅନ୍ତି ଆଉ ଯେଉଁ ଭୋଟ ସରିଗଲେ ନିର୍ବାଚନ ସରିଗଲେ ଗାଁରେ କେହି ବି ଏ ଲୋକମାନଙ୍କର ଏ ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ କେବେ ବି ପ୍ରଚେଷ୍ଟା କରିନାହାନ୍ତି କି କେବେ ବି ସାମ୍ନାକୁ ଆସିନାହାନ୍ତି। ତେବେ ଆମ ସାଙ୍ଗରେ ଅନ୍ୟ ମହିଳାମାନେ ବି ଅଛନ୍ତି ତାଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ କେତେ ଲୋକ ତମ ଗାଁରେ ଅଛନ୍ତି ଟିକେ କହିବ? ଆମ ଗାଁରେ 600ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି ଆଉ 100 ଘର ଅଛି। ହେଲେ କେତେ ଦିନ ହେଲା ତମ ଗାଁରେ କେତେଟା ଟ୍ୟୁବୱେଲ ଅଛି କହିଲ? 2ଟା ଟ୍ୟୁବୱେଲ ଅଛି ସେଟା ଖରାପ ଅଛି ସପ୍ତାହଟି ହେଲାଣି ଭଲ ହେଇନି। ଆଉ ତମ ଗାଁରେ ଯୋଉ ସୋଲାର ଟ୍ୟାଙ୍କ ଯୋଉ ଲଗାଉଛି ସବୁ ଗାଁରେ ଏବେ ସୋଲାର ଟ୍ୟାଙ୍କ ନାହିଁ? ଆମ ଗାଁରେ ଏମିତି ସୋଲାର ଫୋଲାର ସିଷ୍ଟମ କିଛି ନାହିଁ ୱାଟରର ଆଉ ଟାଙ୍କି ବି ନାହିଁ ପାଣି ଟାଙ୍କି ଟାଙ୍କି ନାହିଁ। ହେଲେ ଆଗରୁ କେବେ ଯାଇକି କାହାକୁ କହିଥିଲ ଯେ ଆମ ଗାଁରେ ପାଣି ସମସ୍ୟା ହେଉଛି? ପଞ୍ଚାୟତରେ ସବୁବେଳେ ଜଣା ହେଉଛି ଜିଲ୍ଲା ପରିଷଦ ମୁଁ କୁହା ହେଇଛି ହେଲେ ବି ହେଇନି ହେଲେ ବି ଶୁଣୁନାହାନ୍ତି। ଏବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ବାରମ୍ବାର ଯେଉଁ ଅନୁରୋଧ ଆଉ ଅଭିଯୋଗ ପରେ ମଧ୍ୟ
किसी कार्य अनुष्ठान ग्रहण करा जाऊने ये ग्रामवासी पाए जहाँ फल आज लोक मैंने ग्राम लोक मैंने बाध्य बाध्यकता हो राज रास्ता को ओल्लैंट पाणी मुंदे पाए जो सरकार समस्त मौलिक सुविधा सुजोग को पूरण करने कथा से पानी जल हो शिक्षा हो स्वास्थ्य हो गमनागमन किंतु एठार ता अपहंच पलटि लोक मान पाखे रायगड़ कैमेरा पर्सन निर्वाण सह मृत्युंजय नंद अर्गस न्यूज।